ମୁଁ ଆଜି ମୋର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ଥିଲା ଏବଂ କିଛି ଖେଳ କାର୍ଯ୍ୟକ୍ରମ ଥିଲା। ମୁଁ 8ଟା ବେଳେ ଫେରୁଥିଲି, ମୁଁ ଖବର ପାଇଲି ଏବଂ ଟିଭିରେ ଦେଖିଲି ଏବଂ ପ୍ରଥମେ ପଚାରିଲି ଆମ ଲୋକମାନଙ୍କୁ ଯେ କ'ଣ ହେଇଛି ନା। ମୁଁ ଖବର ପାଇଲି ଯେ ବିରଜା ପ୍ରକଳ୍ପର ପ୍ରଶାସନର କ'ଣ ନିଷ୍ପତ୍ତି ଉପରେ ସେମାନେ ଗୋଟେ ରାସ୍ତା ରୋକ କରିଥିଲେ ଏବଂ ସେଥିରୁ ମୁଁ ଯାହା ଖବର ପାଇଲି ଯେ ମାନ୍ୟବର ବିଧାୟକ ଧର୍ମଶାଳା ସେପଟେ ଯାଉଥିଲେ ଏବଂ ତାଙ୍କ ଭିତରେ କ'ଣ ବଚସା ହେଲା କି କ'ଣ ହେଲା ମୁଁ ଜାଣିନି ପରଫେକ୍ଟଲି, ବଟ୍ ତାଙ୍କ ଉପରେ ଆକ୍ରମଣ ହେଇଛି। ପ୍ରଥମ କଥା, ବିଜୁ ଜନତା ଦଳ ହିଂସାରେ ଆଦୌ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଆକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ, ପ୍ରଶାସନଙ୍କର ସମ୍ପୂର୍ଣ୍ଣ ସହଯୋଗ କରାଯିବ ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବା ପାଇଁ। ଫୋନ୍ କରିଥିଲି ଯେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଆରେଷ୍ଟ କରାଯାଉ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ସବୁଠୁ ବଡ଼ ମୁଁ କଥା କହିବି, ଗଣତନ୍ତ୍ରରେ ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନାହିଁ ଆଉ ବିଶେଷ କରି ମୋ ପରିବାର କେବେ ବି ଏଟାକୁ ବିଶ୍ୱାସ କରେ ନାହିଁ। ମୁଁ ଆଇନ ଶୃଙ୍ଖଳାକୁ ସବୁବେଳେ ଆମେ ସମ୍ମାନ ଦେଇ ଆସିଛୁ ଏବଂ ଆଇନ ଶୃଙ୍ଖଳା କେବେ ବି କୌଣସି ଜାଗାରେ ଆମେ ସାଲିସ କରିବୁ ନାହିଁ। ଏବଂ ଆମର ସିମ୍ପଲ୍ ଗୋଟେ, ଆମର ବିଜୁ ଜନତା ଦଳର ମାନ୍ୟବର ଆମର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, ଗଣତନ୍ତ୍ରରେ ଆନ୍ଦୋଳନ ପ୍ରଶୟ ନାହିଁ।